ବିପଦ ସଂକୁଳ ଘୋଷଣା ପରେ ବି ଭଙ୍ଗା ଘରେ ଚାଲିଛି ଶିଶୁଙ୍କ ଭବିଷ୍ୟତ ଗଢ଼ା, ବାଜି ଲାଗିଛି ଆଗାମୀ ଭବିଷ୍ୟତ। ବର୍ଷା ଦିନେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର, ଅସରାଏ ବର୍ଷା ପରେ ଶ୍ରେଣୀଗୃହରେ ଖେଳୁଛି ପାଣି। ବିପଦ ସଂକୁଳ ଅବସ୍ଥାରେ ଦଧି ବାମନପୁର ଅଙ୍ଗନବାଡ଼ି କେନ୍ଦ୍ର, ଦୁର୍ଦିନରେ ଆନନ୍ଦପୁର ଉପକଣ୍ଠ ହାଟଦିହି ବ୍ଲକର ଦଧି ବାମନପୁର ଅଙ୍ଗନବାଡ଼ି କେନ୍ଦ୍ର। ଏ କେନ୍ଦ୍ର ନିମନ୍ତେ ଥିବା ଗୃହ ଛାତ୍ରଛାତ୍ରୀଙ୍କ ପାଇଁ କାଳ ସାଜିଛି। ଅସରାଏ ବର୍ଷାରେ ଘର ଭିତରେ ପାଣି ଭର୍ତ୍ତି ହୋଇଯାଉଛି, ଏପରିକି ପାଣି ସମସ୍ୟାକୁ ନେଇ ଅଙ୍ଗନବାଡ଼ି କେନ୍ଦ୍ରରେ ଅଚଳାବସ୍ଥା ଦେଖିବାକୁ ମିଳିଛି। ଏ କେନ୍ଦ୍ରଟି ଦୀର୍ଘ 15 ବର୍ଷ ତଳେ ନିର୍ମାଣ ହୋଇଥିବା ବେଳେ ଏହା ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି। ଏହି କେନ୍ଦ୍ରର 40 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି, ମାତ୍ର ପିଲାଙ୍କ ପାଇଁ ଆବଶ୍ୟକ ଘର ନଥିବାରୁ ଗୋଟିଏ ଘରେ ଜାକିଜୁକି ହୋଇ ବସି ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ମାତ୍ର ବର୍ଷା ଆସିଲେ ବଢ଼େ ଅଙ୍ଗନବାଡ଼ି କେନ୍ଦ୍ରର ସମସ୍ୟା। ବର୍ଷା ହେଲେ ଶ୍ରେଣୀଗୃହ ଭିତରେ ପାଣି ପଶିଯାଉଥିବାରୁ ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଅଙ୍ଗନବାଡ଼ି ଘରଟା 10-15 ବର୍ଷ ହେଲାଣି, କିନ୍ତୁ ଏଟା ବହୁତ ଉଞ୍ଚା ଥିଲା, କିନ୍ତୁ ମାଟିକୁ ପକାଇ ଦେଲା ପରେ ସେଟା ପୁରା ତଳ ଲେବୁଲ ହେଇଯାଇଛି। ଟିକିଏ ବର୍ଷା ହେଲେ ପାଣି ଭିତରୁ ପଶିଯାଉଛି ଏବଂ ଭିତରେ ଯେଉଁ ଫାଟୁ ରହିଯାଇଛି, ଫାଟୁରେ ପାଣି ପୁରା ଗାର୍ଡେନ୍ ଯେମିତି ପାର୍କରେ ଯେମିତି ପାଣି ପିଚିକାରି ମେଳେ ସେଗୁଡ଼ା ମାରୁଛି। ଆଉ ବର୍ଷା ହେଇଗଲେ ହଇରାଣ ହେବା ପାଇଁ ପଡ଼ୁଛି, ସ୍କୁଲ ବାରଣ୍ଡାରେ ଏଠି ବସଉଛି, ଆଉ ଛୁଆ ଖାଇବା ପାଇଁ ହଇରାଣ, ଏଣେ ତେଣେ ଖାଉଛନ୍ତି। ଆଉ ଛୋଟ ଛୁଆଙ୍କୁ ବର୍ଷା ପାଣି ହେଲା ମେଘର ତିନ୍ତିବେ ତ ଏଣେ ତଳ ଓଦା, ଆଉ ଛୁଆ ହେଉଛି ଥଣ୍ଡା ଜ୍ୱର ଏଇଲାଗେ ଗାଲୁଆ ବି ବାହାରୁଛି ଛୁଆଙ୍କର। ଆଉ ସାର୍ ଆମେ କେଉଁଥର ଡରିମୁ, ଛୁଆଙ୍କୁ ଛାଡ଼ିମୁ କେମିତି, ସେ କାଖିକି ଆଣିକି ତାଙ୍କ ହଉଛି ବସେଇକି ନହେଲେ କେଉଁଠି ବୁଲେଇକି ଖୋଇଖୁଆ ଦେଇକି ଯାଉଛୁ। ଘଣ୍ଟେ 2 ଘଣ୍ଟା ଲେଖା ଆମେ ବସିକି ବି ସୁଦ୍ଧା ଅଙ୍ଗନବାଡ଼ିରେ ଯାଉଛୁ। ଯେ ସ୍କୁଲ ନା ମାନେ ଅଙ୍ଗନବାଡ଼ିଟା ସିନା ଦେଲେ ଗୋଟେ ଘର, ଆମେ ଛୁଆ ପାଠ ପଢ଼ିବେ, ସୁରକ୍ଷାରେ ରହିବେ। ଅଙ୍ଗନବାଡ଼ି କେନ୍ଦ୍ରର ସମସ୍ୟା ନେଇ ଅଭିଯୋଗ ପରେ ଗତବର୍ଷ ତତ୍କାଳୀନ ବିଡିଓ ଏବଂ ସହକାରୀ ଯନ୍ତ୍ରୀ ଏହି କେନ୍ଦ୍ର ପରିଦର୍ଶନ କରି ଅଙ୍ଗନବାଡ଼ି କର୍ତ୍ତୃପକ୍ଷ ଏହାକୁ ବିପଦ ସଂକୁଳ ବିଲ୍ଡିଂ ଘୋଷଣା କରିଛନ୍ତି, କିନ୍ତୁ ଶିକ୍ଷାଦାନ ଲାଗି କୌଣସି ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯାଇନଥିବାରୁ ସେହି ବିପଦ ସଂକୁଳ ଘରେ ଶିକ୍ଷାଦାନ ଚାଲିଛି। ବର୍ଷା ହେଲେ ଶ୍ରେଣୀଗୃହ ଭିତରେ ପାଣି ଯୋଗୁଁ ଅଙ୍ଗନବାଡ଼ି କର୍ମୀଙ୍କୁ ବାଧ୍ୟ ହୋଇ ପିଲାଙ୍କୁ ଛୁଟି କରିବାକୁ ପଡ଼ୁଛି। ପ୍ରଶାସନିକ ସ୍ତରରେ ସମସ୍ତେ ଏହି କେନ୍ଦ୍ରର ଅବସ୍ଥା ବିଷୟରେ ଜାଣିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ନୂତନ ଘର କିମ୍ବା ଏହାର କିଛି ସୁବ୍ୟବସ୍ଥା କରାଯାଇନି ବୋଲି ଅଭିଯୋଗ ହୋଇଛି। ବାହାର ପର୍ଯ୍ୟନ୍ତ ମେଘ, ଟିକିଏ ମେଘ ହେଲା ବେଳକୁ ଏଠି ଆଣ୍ଠିଏ ପାଣି ହେଇଯାଉଛି। ଛୁଆମାନେ ରହିବେ କେମିତି, ଖାଇବେ କେମିତି? ମାଆଟା ମେଞ୍ଚେ ଆସିଥିଲେ ଯେ ତାଙ୍କୁ କହିନୁ, ସେ ଦେଖିକି ଗଲେ କହିଲେ ହଁ ଆମେ ଯାଇକି ଅର୍ଡ଼ର କରିମୁ। ତାପରେ ବାବୁ 2 ଜଣ ଆସିଥିଲେ, ସିଏ ବି ଦେଖିକି ଗଲେ ଛୁଆ ଏମିତି ବୁଲି ଚାଲି ଖାଉଥିଲେ, ସିଏ ବି କହିଲେ ଆମେ ଗନେ କହିମୁ, କାହିଁ କେହି ତ କିଛି ଶୁଣୁନାହାନ୍ତି କହୁନାହାନ୍ତି, ଆମେ ଆଉ କ'ଣ କରିବୁ? ଏଇଠି ଅଙ୍ଗନବାଡ଼ି ନା ସ୍କୁଲ ପିଲାରେ ପଢ଼େଇଲେ, ପଢ଼େଇ ସାରିଲା ପରେ ଖାଇତେ ଦଉଛୁ ବୁଲିକିରି। ଆଉ ଏ ଦଧି ବାମନପୁରର ୟୁ ପି ସ୍କୁଲଟା ଅଛି, ତାରି ପରିସର ଭିତରେ ଅଛି ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରଟା, ସେଇଟା ଦୀର୍ଘ ପ୍ରାୟ 10-12 ବର୍ଷ ପୁରୁଣା, କିନ୍ତୁ ମୁଁ ଦେଖିଲି କି ତା'ର ଭଲ ଅଛି, ଷ୍ଟ୍ରଙ୍ଗ ଅଛି, ଛାତର ବି କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ କାଳକ୍ରମେ ଯେତେବେଳେ ରାସ୍ତାଟା ଟିକେ ଉପର ହେଇଯାଇଛି, ପାଣିଟା ଟିକେ ତଳକୁ ଗଡ଼ୁଛି, ତ ତାରି ପାଇଁ ନିଶ୍ଚିତ ଭାବରେ ପାଣିଟା ଯାଉଛି। ତ ୟାରି ପାଇଁ ଆମେ ବ୍ୟବସ୍ଥା କରିଛୁ କି ସେମ୍ ଯେଉଁ ଅଛନ୍ତି ଆମର ୟୁ ପି ସ୍କୁଲର, ତାଙ୍କ ସହିତ ଯୋଗାଯୋଗ କରିଛି, ସିଏ ଗୋଟେ କ୍ୱାର୍ଟର ଦେବେ, ବର୍ତ୍ତମାନ ଗୋଟେ ରୁମ୍ଟା ଅଲରେଡ଼ି ଦେଇଛନ୍ତି। ତ ବର୍ତ୍ତମାନ ଯେଉଁ ବର୍ଷା ମାସରେ ଏ ଯେଉଁ 2 ମାସ ପର୍ଯ୍ୟନ୍ତ ଅଛି, ତାରି ପାଇଁ ଛୁଆମାନେ ସେଇଠି ତାଙ୍କୁ ବସାଯିବ, ସେଇଠି ତାଙ୍କର ଛୁଆମାନେ ବସିକି ଖାଇବେ, ସେଠି ପାଠ ପଢ଼ିବେ। ସରକାର ମହିଳା ଓ ଶିଶୁ ବିକାଶ ଯୋଜନା ପାଇଁ କୋଟି କୋଟି ଟଙ୍କା ବ୍ୟୟ କରୁଥିବା ବେଳେ ଅନେକ ସ୍ଥାନରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ବ୍ୟାପକ ଅବ୍ୟବସ୍ଥା ଲାଗି ରହିଛି। କେଉଁଠି ସ୍କୁଲ ବାରଣ୍ଡାରେ ତ ଆଉ କେଉଁଠି ଅଙ୍ଗନବାଡ଼ି କର୍ମୀଙ୍କ ଘରେ, ତ ଆଉ କେଉଁଠି କ୍ଲବ ଘର ବାରଣ୍ଡାରେ ଚାଲିଛି ଶିକ୍ଷାଦାନ। ତେବେ ବିପଦ ସଂକୁଳ ଘୋଷଣା ପରେ ବି ଏହି ବିଲ୍ଡିଂରେ ଅଙ୍ଗନବାଡ଼ି କେନ୍ଦ୍ର ଚାଲିବା ନିଶ୍ଚିତ ଭାବେ ଶିଶୁଙ୍କ ଜୀବନ ସହ ଖେଳ। ଆନନ୍ଦପୁରରୁ ସତ୍ୟଜିତ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।